ହଠାତ୍ ବୁଡ଼ିଗଲା କ୍ରୁଜ୍, ଶୁଭୁଥିଲା ଚିତ୍କାର। ମା ମା ବୋଲି ଡାକୁଥିଲା ଛୁଆ। ଧନରେ ଜାବୁଡ଼ି ଧରିଥା, ମୁଁ ଅଛି ପରା। ଡବଲପୁରର ବର୍ଗି ଡ୍ୟାମ୍ରେ କ୍ରୁଜ୍ ଡଙ୍ଗା ବୁଡ଼ିବା ଘଟଣାରେ ଶୁକ୍ରବାର ଦିନ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଅଧିକାରୀମାନେ କହିଛନ୍ତି, ହଠାତ୍ ଝଡ଼ ସମୟରେ ଡଙ୍ଗାଟି ଓଲଟି ପଡ଼ିଥିବା ସମୟର ଏକ ଭିଡ଼ିଓ ଅନଲାଇନରେ ପ୍ରକାଶିତ ହୋଇଛି। ଫୁଟେଜରେ ଡଙ୍ଗାଟି ପ୍ରବଳ ପବନ ସହିତ ସଂଘର୍ଷ କରୁଥିବା ଏବଂ ଅଶାନ୍ତ ପାଣି ଭିତରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖାଯାଇଛି। ନର୍ମଦା ନଦୀର ବର୍ଗି ଡ୍ୟାମ୍ର ଏକ ଜଳଭଣ୍ଡାରରେ ଗୁରୁବାର ସନ୍ଧ୍ୟାରେ ମଧ୍ୟପ୍ରଦେଶ ପର୍ଯ୍ୟଟନ ବିଭାଗ ଦ୍ୱାରା ପରିଚାଳିତ କ୍ରୁଜ୍ ଡଙ୍ଗାଟି ଓଲଟି ପଡ଼ିଥିଲା, ଯେଉଁଥିରେ 12 ଜଣ ନିଖୋଜ ହୋଇଯାଇଥିଲେ। 22 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଫୁଟେଜରେ ଯାତ୍ରୀମାନେ କ୍ରୁଜ୍ ଭିତରେ ବସିଥିବାର ଦେଖାଯାଉଛି, ଯେତେବେଳେ ହଠାତ୍ ପାଣି ଜାହାଜ ଭିତରକୁ ପଶିବାକୁ ଆରମ୍ଭ କରୁଛି। କିଛି ସେକେଣ୍ଡ ମଧ୍ୟରେ ହସ ଚିତ୍କାରରେ ପରିଣତ ହୁଏ। ଝଡ଼ ପାଣି ଭିତରର ଭାଗକୁ ବୁଡ଼ାଇ ଦେବା ସହିତ ଡଙ୍ଗାଟି ଜୋରରେ ଦୋହଲି ଯାଉଛି। ଡବଲପୁର ଡଙ୍ଗା ଦୁର୍ଘଟଣାର ନୂତନ ଭିଡ଼ିଓ ସୁରକ୍ଷା ତ୍ରୁଟି ଦର୍ଶାଉଛି। ଭିଡ଼ିଓଟି ଏବେ ବଞ୍ଚିଥିବା ଲୋକଙ୍କ ଅଭିଯୋଗର ପ୍ରମାଣ ଭାବେ ଠିଆ ହୋଇଛି। ମୌଳିକ ସୁରକ୍ଷା ମାନଦଣ୍ଡ ପାଳନ କରାଯାଇନଥିବା ଏବଂ ଯାତ୍ରୀମାନଙ୍କୁ ନିଜକୁ ରକ୍ଷା କରିବାକୁ ଛାଡ଼ି ଦିଆଯାଇଛି। ଏହି ସପ୍ତାହ ଆରମ୍ଭରେ ବୁଡ଼ି ଯାଇଥିବା ବର୍ଗି ଡ୍ୟାମ୍ କ୍ରୁଜ୍ ଭିତରର ଏକ ନୂତନ ଭିଡ଼ିଓରେ ମଧ୍ୟପ୍ରଦେଶର ସବୁଠାରୁ ଭୟଙ୍କର ପର୍ଯ୍ୟଟନ ବିପର୍ଯ୍ୟୟ ପୂର୍ବର ଶେଷ ମୁହୂର୍ତ୍ତଗୁଡ଼ିକୁ ଦର୍ଶାଇଛି, ଯାହା ମୌଳିକ ସୁରକ୍ଷା ବ୍ୟବସ୍ଥାର ଏକ ଭୟଙ୍କର ପତନକୁ ପ୍ରକାଶ କରେ। ଜାହାଜଟି ବୁଡ଼ିବା ଆରମ୍ଭ ହେବା ପରେ କ୍ରୁଜ୍ କର୍ମଚାରୀମାନେ କ୍ରୁଜ୍ରେ ବଣ୍ଡଲ ହୋଇ ରହିଥିବା ଲାଇଫ୍ ଜ୍ୟାକେଟ୍ଗୁଡ଼ିକୁ ଖୋଲିବାର ଦେଖାଯାଉଛି। ଯାତ୍ରୀମାନେ ଲାଇଫ୍ ଜ୍ୟାକେଟ୍ ବିନା ଦୌଡ଼ୁଛନ୍ତି। ସିଲ୍ ହୋଇଥିବା ଷ୍ଟୋରେଜରୁ ସେଗୁଡ଼ିକ ବାହାର କରିବା ପାଇଁ କଷ୍ଟକର ସଂଘର୍ଷ କରୁଛନ୍ତି। ମୌଳିକ ସୁରକ୍ଷା ମାନଦଣ୍ଡ ପାଳନ ନ ହେବା ଏବଂ ଏକ ହିଂସାତ୍ମକ ଝଡ଼ ମଧ୍ୟରେ ଯାତ୍ରୀମାନଙ୍କୁ ନିଜକୁ ରକ୍ଷା କରିବା ପାଇଁ ଛାଡ଼ି ଦିଆଯିବା ଅଭିଯୋଗର ପ୍ରମାଣ ସ୍ୱରୂପ ଠିଆ ହୋଇଛି। ଆନ୍ତର୍ଜାତୀୟ ଜାହାଜ ଆଇନ 2021 ଅନୁଯାୟୀ ପ୍ରତ୍ୟେକ ଯାତ୍ରୀଙ୍କୁ ଯାତ୍ରା କରିବା ପୂର୍ବରୁ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦିଆଯିବା ଏବଂ ସଠିକ୍ ଭାବେ ପିନ୍ଧିବା ଆବଶ୍ୟକ। କିନ୍ତୁ ପ୍ରାରମ୍ଭିକ ତଥ୍ୟରୁ ଜଣାପଡ଼ିଛି ଯେ ଏହି ବାଧ୍ୟତାମୂଳକ ନିୟମ ଘୋର ଉଲ୍ଲଂଘନ କରାଯାଇପାରେ। କେବଳ 29 ଯାତ୍ରୀଙ୍କ ପାଇଁ ଟିକେଟ୍ ଜାରି କରାଯାଇଥିବା ସତ୍ତ୍ୱେ କ୍ରୁଜ୍ରେ 40ରୁ ଅଧିକ ପର୍ଯ୍ୟଟକ ଥିଲେ। ଏହି ଭିଡ଼ଭରା ଜାହାଜଟିକୁ ବର୍ଗି ଡ୍ୟାମ୍ ଜଳରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ଯଦିଓ ଭାରତ ପାଣିପାଗ ବିଭାଗ ପୂର୍ବରୁ ଏକ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା, ପ୍ରାୟ 50 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ପାଗ ଏବଂ ଝଡ଼ ପରିସ୍ଥିତି ଚେତାବନୀ ଦିଆଯାଇଥିଲା। ଶୁକ୍ରବାର ସନ୍ଧ୍ୟାରେ ନିରନ୍ତର ପ୍ରବଳ ବର୍ଷା ଯୋଗୁଁ ସନ୍ଧାନ କାର୍ଯ୍ୟକୁ ସ୍ଥଗିତ କରିବାକୁ ପଡ଼ିଥିଲା। ଶନିବାର ସକାଳ 5ଟାରେ ଦଳଗୁଡ଼ିକ ପୁଣି ଥରେ ଆରମ୍ଭ କରିବାକୁ ସ୍ଥିର କରିଥିଲେ। ଏପର୍ଯ୍ୟନ୍ତ 9 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। 3 ଜଣ ପିଲାଙ୍କ ସମେତ 4 ଜଣ ନିଖୋଜ ଅଛନ୍ତି।